ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ ହ୍ୱାଇଟ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେହି ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି ଆଉ ଆମ୍ଭେମାନେ ସଂସ୍କାରପୂର୍ଣ୍ଣ ଜୀବନ ଜିଉଁଛେ, ସେହି ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟିଏ ସୁନ୍ଦର ଦାମିକିଆ କାର୍ଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ସଂସ୍କାର ଅଛି, ଆମ୍ଭେମାନେ ସଂସ୍କାରରେ ଅଛୁ, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର୍ ଅଛି ସତ, ଆଜି ଆମ ପାଖରୁ ସବୁ ସଂସ୍କାର ଗାୟବ ହୋଇଗଲାଣି, କେବଳ ଅନ୍ତିମ ସଂସ୍କାର ବାକି ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ ସଂସ୍କାର ପରିପୂର୍ଣ୍ଣ ଥିଲା। ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବୋ ଭବଃ। ତାପରେ ଜୀବନଧାରା ଟିକେ ଆଗେଇ ନେଇ ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ, ଆଙ୍କିଦେଲେ ସ୍ୱସ୍ତିକ ଚିହ୍ନଟିଏ। ତାପରେ ସମୟାନୁସାରେ ଜୀବନ ବଦଳି ଚାଲିଲା, ବଦଳିଗଲା ଜୀବନଧାରା। ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠଶାଠ ପଢ଼ିଲେ, ଦୁଇ ପାଦ ଆଗକୁ ବଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ welcome. ସେ ସମୟରେ ଇଏ ଥିଲା ଚଳଣି, ଏହା ଥିଲା ସଂସ୍କାର। କିନ୍ତୁ ବର୍ତ୍ତମାନ ସମୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଘର ଦୁଆର ମୁହଁରେ ଲେଖାଯାଉଛି କୁକୁର ପ୍ରତି ସାବଧାନ, ଡି ଓ ଜି ଡଗ୍, ତାକୁ ଓଲଟାଇଲେ ଜି ଓ ଡି ଗଡ୍। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ ଓ ସଚେତନ, ଠାକୁରଙ୍କ ପ୍ରତି ସେତିକି ସାବଧାନ କି ସଚେତନ ନାହୁଁ, କେବଳ ସଂସ୍କାରର ଅଭାବ ପାଇଁ। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯେଉଁ ମହଲରୁ ଆମେ ସଂସ୍କାର ପାଇପାରିବା। ସଂସ୍କାର ମହଲରୁ ମିଳେ ନାହିଁ, ବରଂ ମାହୋଲରୁ ମିଳିଥାଏ। ଯଦି ଆମ ଘରର ମାହୋଲ ଠିକ୍ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଆଗାମୀ ସମୟର ଦାୟଦ, ଯେଉଁମାନେ ଆଗାମୀ ସମୟର କର୍ଣ୍ଣଧାର, ସେମାନଙ୍କୁ ସଂସ୍କାର ମିଳିବା ଆରମ୍ଭ ହୋଇଯାଇଥାଏ। ଆମେ ଦୁନିଆରେ ଘର ଜୀବନର ପ୍ରଥମ ପାଠଶାଳା। ପିଲାମାନଙ୍କ ପାଇଁ ଏହିଠାରେ ଶିକ୍ଷା ଓ ସଂସ୍କାରର ମୂଳଦୁଆ ପଡ଼େ। ଜୀବନ ଧାରଣ ଆବଶ୍ୟକ ସାମଗ୍ରୀ ଦୋକାନରୁ ମିଳିପାରିବ, ଆଜି ଘରର ଷ୍ଟାଟସ୍ ବୋଲାଉଥିବା ଗାଡ଼ି ସୋରୁମ୍ରୁ ମିଳିପାରିବ, ଶାଢ଼ୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କେଉଁଠାରୁ ମିଳିପାରିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟି ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଚୁରମାର ହୋଇଯାଇଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଇଛି। ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହୋଇଯାଇଛି। ତୁମେ ମୋର, ମୁଁ ତୁମର, ଆମ ପିଲା ଛୁଆ, ଆମ ସଂସାର, ଏହି ହେଉଛି ଆଜିର ପରିବାର। ଆଜି ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡ଼ୁନି, ପଡ଼ିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ୍ ନାହିଁ। ବାପଟିଏ ଆଜି ନିଜ ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ନିଜ ଜନ୍ମ କଲା ସନ୍ତାନ ଠାରୁ ତା'ଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେବେଳେ ଦୁଃଖ ଦେଇଛି, ହେଲେ ନିଜ ସନ୍ତାନ ସବୁ ସମୟରେ ଦୁଃଖ ଦେଉଛି। ଭାଇଟିଏ ତା ଶଳାକୁ ଯେତିକି ନିଜର ଭାବୁଛି, ନିଜ ଭାଇକୁ ସେତିକି ନିଜର ଭାବୁନି। ଆଜି ମାଆର ଭାଲ୍ୟୁ କମିଯାଇଛି, ଶାଶୁର ଓ ପତ୍ନୀର ଚାହିଦା ବଢ଼ିଯାଇଛି। ମା ଜୀବନ, ପତ୍ନୀ ଜୀବନସାଥୀ, ଏ କଥାକୁ ମଣିଷ ଭୁଲି ଯାଉଛି। ଯିଏ ପୁଣ୍ୟରେ ମିଳେ ସେ ମା, ଆଉ ଯିଏ ପସନ୍ଦରେ ମିଳେ ସେ ପତ୍ନୀ। ପସନ୍ଦରେ ମିଳିଥିବା ପତ୍ନୀକୁ ସୁଖ ଦେବା ପାଇଁ, ପସନ୍ଦରେ ମିଳିଥିବା ପତ୍ନୀକୁ ଖୁସିରେ ରଖିବା ପାଇଁ ପୁଣ୍ୟରେ ମିଳିଥିବା ମାଆକୁ ଆଜି ହତାଦର କରୁଛି। ଦୁଃଖ ଦେବାକୁ ଆଜିର ମଣିଷ ପଛାଉ ନାହିଁ ମାଆକୁ। ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧୁଥିବା ମଣିଷ ଗୁଡ଼ିକ ଗାନ୍ଧୀ ଗୋପବନ୍ଧୁ ନୁହନ୍ତି। ଚେହେରାକୁ ଗାନ୍ଧୀ ଓ ଗୋପବନ୍ଧୁ ଓ ସାଧୁଙ୍କ ଭଳି କରିଦେଲେ ଚଳିବନି, ଉଚ୍ଚାରଣରେ ମହତବାଣୀ ଗୁଡ଼ିକ ପ୍ରକାଶ କରିଦେଲେ ଚଳିବନି, ଆଚରଣକୁ ବି ପରିମାର୍ଜିତ କରିବାକୁ ପଡ଼ିବ। ଯେଉଁ ସମୟରେ ଉଚ୍ଚାରଣ ଓ ଆଚରଣରେ ସନ୍ତୁଳନ ହୋଇଯିବ, ବ୍ୟକ୍ତିର ଚେହେରା ସମାଜରେ ଜାଜୁଲ୍ୟମାନ ହୋଇ ଉଠିବ। ସମସ୍ତଙ୍କ ଜୀବନରେ ଏ ଘଟଣା ଘଟୁଛି ତାହା ନୁହେଁ, କିନ୍ତୁ ସମାଜରେ ଆଜି ଏହା ଅନେକାଂଶରେ ପରିଲକ୍ଷିତ ହେବା ଫଳରେ କାଲିର ଭବିଷ୍ୟତ, ଆଗାମୀ ପିଢ଼ିର ଦାୟାଦ ଆଜି ପଥଭ୍ରଷ୍ଟ। ସଂସ୍କାରୀ ପରିବାରଟିଏ ଆଜି ସେହି ବ୍ୟବସ୍ଥା ମଧ୍ୟରେ ବଞ୍ଚିବା ପାଇଁ ବାଧ୍ୟ ହେଉଛି। ବାପଟିଏ ଆଜି ନିଜକୁ ଅସହାୟ ମଣୁଛି, ମାଆଟିଏ ରାତି ଅଧରେ ଗୁମୁରି ଗୁମୁରି କାନ୍ଦୁଛି, ଭାଇଟିଏ ନିଜ ପାଇଁ କଷ୍ଟରେ ବଞ୍ଚୁଛି। ଆଜି ବଡ଼ ବଡ଼ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ତିଆରି ହୋଇଛି, ରାସ୍ତାଘାଟ ଚଉଡ଼ା ହେଉଛି, କଳକାରଖାନା ପ୍ରତିଷ୍ଠା ହେଉଛି, ସେଥିପାଇଁ ଜଙ୍ଗଲ ଓ ପରିବେଶକୁ ଜଳି ମନ୍ଥି ନଷ୍ଟଭ୍ରଷ୍ଟ କରିଦିଆଯାଉଛି। ବିକାଶ କରିବାକୁ ଯାଇ ବିନାଶକୁ ସ୍ୱାଗତ କରାଯାଉଛି। ଆମେ ଡିଣ୍ଡିମ ପିଟି ଚାଲିଛେ ଯେ ଆମେ ସବୁ କ୍ଷେତ୍ରରେ ଆଗେଇଛେ, ହେଲେ ମାନବିକତାରେ ଆମେ ପଛାଇ ଯାଇଛେ, ମଣିଷ ପଣିଆରେ ପଛାଇ ଯାଇଛେ। ଆଜି ଭାଇ ବଞ୍ଚିଛି, ଭାଇଚାରା ମରିଯାଇଛି। ମଣିଷ ସଂଖ୍ୟା ବଢ଼ୁଛି, କିନ୍ତୁ ମଣିଷ ପଣିଆ କମିଯାଉଛି। ଆଜି ଗାଈ କ୍ଷୀରଟା ଦୁଆର ଦୁଆର ବୁଲିକି ବିକ୍ରି ହେଉଥିବା ବେଳେ ମଦଟା କାଉଣ୍ଟର ଭିତରେ ନାଲି ନେଳି ଚିକମିକ ଲାଇଟ୍ ଲାଗି ସଜା ହୋଇ ବିକ୍ରି ହେଉଛି। ଠାକୁରଙ୍କ ପାଖରେ ଲାଗୁଥିବା ଫୁଲଟା ରାସ୍ତା କଡ଼ରେ ବିକ୍ରି ହେଉଥିବା ବେଳେ ପାଦରେ ପିନ୍ଧା ଯାଉଥିବା ଜୋତା ଚପଲ ସୋରୁମ୍ରେ ରଖାଯାଇ ବିକ୍ରି ହେଉଛି। ଦିନ ଥିଲା ଯଦି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା, ତେବେ ଉପସ୍ଥିତ ବ୍ୟକ୍ତି ଝଗଡ଼ାକୁ ସମାଧାନ କରାଉଥିଲା। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଲାଗିଲେ ଉପସ୍ଥିତ ବ୍ୟକ୍ତି ମୋବାଇଲ ମାଧ୍ୟମରେ ଭିଡ଼ିଓ କରି ଚାଲୁଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ। ସମୟ ଥିଲା ରାସ୍ତାଘାଟରେ କୌଣସି ଦୁର୍ଘଟଣା ଘଟିଲେ ଲୋକମାନେ ସାହାଯ୍ୟର ହାତ ବଢ଼ାଇ ଦେଉଥିଲେ, କିନ୍ତୁ ସେସବୁ ମାନବିକତା ଆଜି ଧ୍ୱଂସ ପାଇଗଲାଣି। ଦୁର୍ଘଟଣାରେ ଲୋକଟି ଛଟପଟ ହେଉଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଦେଖିକି ନ ଦେଖିଲା ପରି ବାଟ ଭାଙ୍ଗି ଚାଲି ଯାଉଛନ୍ତି। ସମୟ ଥିଲା ଘରେ କାଳେ କୁକୁର ପଶିଯିବ, ମଣିଷ ଜଗିକି ବସୁଥିଲା। ଏବେ କିନ୍ତୁ ଘରେ କାଳେ ମଣିଷ ପଶିଯିବ, କୁକୁର ଜଗିକି ବସୁଛି। ଘରେ ରହୁଥିବା ଗାଈ ଆଜି ରାସ୍ତାରେ ରାତି କଟାଉଥିବା ବେଳେ ରାସ୍ତାରେ ବୁଲୁଥିବା କୁକୁର ଆଜି ବେଡ଼ରୁମ୍ରେ ଗଦିରେ ଶୋଇଛି। ଆଜି ଜୀବନ ଚର୍ଚ୍ଚା ବଦଳି ଯାଇଛି, ଜୀବନଧାରା ବଦଳି ଯାଇଛି। ଦିନେ ଥିଲା ଆମେ ଯୌଥ ପରିବାରରେ ରହୁଥିଲେ, ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟରେ ଦିନଚର୍ଯ୍ୟା କଟୁଥିଲା। ଘରେ ସଞ୍ଜ ହେଲେ ଭାଗବତ ପାଠ ହେଉଥିଲା। ଠାକୁରଙ୍କ ପାଖରେ ସମସ୍ତେ ଏକତ୍ରିତ ହୋଇ ଭାଗବତ ଶୁଣିବା ସହିତ ଠାକୁରଙ୍କ ପାଖରେ ପ୍ରାର୍ଥନା ବୋଲିବାଟା ଦିନକର ଜୀବନଚର୍ଯ୍ୟା ମଧ୍ୟରେ ଅନ୍ୟତମ ଥିଲା। ଆମେ ଆଧ୍ୟାତ୍ମିକତା ମଧ୍ୟରେ ବଞ୍ଚୁଥିଲେ। ଆଜି ବଡ଼ ଘର ହୋଇଛି ସତ, କିନ୍ତୁ ପରିବାର ଛୋଟ ହୋଇଯାଇଛି। ଗୋଟିଏ ରୁମ୍ରେ ମା ହ୍ୱାଟ୍ସଅପ୍ ଫେସବୁକ୍ରେ ଚାଟିଂ କରୁଥିବା ବେଳେ ଅନ୍ୟ ରୁମ୍ରେ ବାପା ମଧ୍ୟ ହ୍ୱାଟ୍ସଅପ୍ରେ ଫେସବୁକ୍ରେ ଚାଟିଂ ଚଲାଇଛନ୍ତି। ପିଲାମାନଙ୍କୁ ସେ ସମୟରେ ତାଗିଦ କରାଯାଉଛି ପାଠ ପଢ଼। ପିଲାଟି ଭାବୁଛି ବଡ଼ ହେଲେ ମୁଁ ମହାନ ହେବି, ମୋ ମା ଭଳି ମୋ ବାପା ଭଳି ମୋବାଇଲ ଧରି ହ୍ୱାଟ୍ସଅପ୍ ଫେସବୁକ୍ରେ ଚାଟିଂ କରିବି। ପିଲା ଶିଖିବ କେଉଁଠୁ? କେମିତି ଶିଖିବ? କାହାଠାରୁ ଶିଖିବ? ପାଠ ପଢ଼ିବାକୁ କହିଦେଇ ମଝିରେ ମଝିରେ ତାଗିଦ କରିଦେଲେ କି ଧମକାଇ ଦେଲେ ପିଲାଟି ବାପା ମା ଜାଣିବାରେ ବହିକି ଚାହିଁ ବସିଥିବ ସତ, କିନ୍ତୁ ତା ମନ କେବେ ପାଠ ପଢ଼ିବାରେ ନଥିବ। ପିଲାର ପାଠ ହେଉନି, ପାଠ ହେଉନି କହିଦେଲେ ହେବନି। ପାଠ ପଢ଼ିବାକୁ ମହଲ ଦରକାର ନାହିଁ, ପାଠ ପଢ଼ିବାର ମାହୋଲ ସୃଷ୍ଟି କରିବା ଆବଶ୍ୟକ। ଆଜି ଆମେ କହୁଛେ ପିଲା ଖରାପ ହୋଇଗଲେ ଆମେ କେତେ ଭଲ ଅଛୁ, ଏ କଥା ବି କହୁଛେ ଆମ ପିଲା ଆମ କଥା ମାନୁନାହାନ୍ତି। କହିଲେ ଦେଖି ଆମେ ଆମ ଗୁରୁଜନଙ୍କ କଥା କେତେ ମାନୁଛେ? ନିଜ ଛାତିରେ ହାତ ରଖି ଏକାନ୍ତରେ ନିଜକୁ ପ୍ରଶ୍ନ କରିବାର ସମୟ ଆସିଛି। ପିଲା ଉତ୍ତମ ହେବା ପାଇଁ ଆମେ ମାହୋଲ ତିଆରି କରିଛେ ତ? ଖାଲି ଖରାପ ଖରାପ କହି ପିଲା ଉପରେ ନିଜର ଅଧିକାର ସାବ୍ୟସ୍ତ କରିଦେଲେ ଚଳିବନି। ତାକୁ ଜଣେ ଉତ୍ତମ ସଂସ୍କାରୀ ହେବାର ମାହୋଲ ତିଆରି କରନ୍ତୁ, ତାପରେ ତାଠାରୁ ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର ଆଶା କରନ୍ତୁ। ଦେଖିବେ ତାହା କିପରି ସହଜ ଉପାୟରେ ହାସଲ ହୋଇପାରୁଛି। ପିଲା ଖରାପ ହେଲେ ମୋବାଇଲ ଦାୟୀ। ଆମେ ପିଲାକୁ କହୁଛେ ମୋବାଇଲ ଧରନା, କିନ୍ତୁ ଆମେ ବଡ଼ମାନେ ମୋବାଇଲ ଛାଡ଼ି ପାରୁଛେ ତ? ଆଉ ଯଦି ମୋବାଇଲ ଖରାପ ହେଲା ତେବେ ପିଲା ଦାୟୀ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜି ଏ ପରିସ୍ଥିତିରେ ପରିବାର, ସଂସାର, ସଂସ୍କାରକୁ ମଜବୁତ କରିବାର ଆବଶ୍ୟକତା ରହିଛି। ପିଲାଙ୍କୁ ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ପିଲାଟି ଶିକ୍ଷିତ ହୋଇପାରିବ ସତ, ହେଲେ ସଂସ୍କାର ପରିବାରରୁ ମିଳିପାରିବ। ଭଲ ମଣିଷଟିଏ ହେବାର ପ୍ରଥମ ରାସ୍ତା ପରିବାରରୁ ମିଳିପାରିବ। ଭଲ ମଣିଷଟିଏ ହେବାର ପ୍ରଥମ ରାସ୍ତା, ପ୍ରଥମ ସୋପାନ ପରିବାରରୁ ହିଁ ମିଳିଥାଏ। ଅତୀତ ସମୟ ସଂସ୍କାରପୂର୍ଣ୍ଣ ଥିଲା, ବର୍ତ୍ତମାନର ସମୟ ଶିକ୍ଷାପୂର୍ଣ୍ଣ। ଅତୀତ ସଂସ୍କାର କ୍ଷେତ୍ରରେ ଆଗୁଆ ଥିଲା, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଆଗୁଆ। ଆମକୁ ଆଗକୁ ବଢ଼ିବାର ଅଛି ତ ଶିକ୍ଷା ସହିତ ସଂସ୍କାରକୁ ମଜବୁତ କରିବାକୁ ପଡ଼ିବ। ଆମ ପାରିବାରିକ ଜୀବନକୁ ସୁନ୍ଦର କରିବାର ଅଛି ତ ଆମ ସଂସ୍କାରକୁ ମଜବୁତ କରିବାକୁ ପଡ଼ିବ। ବର୍ତ୍ତମାନ ଶିକ୍ଷା ସହିତ ସଂସ୍କାରକୁ ଯଦି ଆମ ଶରୀରର ଅଙ୍ଗ ଭଳି ବନେଇଦେବା, ତେବେ ଆମ ଆଗାମୀ ଦିନଗୁଡ଼ିକ ମଧୁମୟ ହୋଇଯିବ, ମଙ୍ଗଳମୟ ହୋଇଯିବ। ପାରିବାରିକ ଜୀବନ ଓ ସାମାଜିକ ଜୀବନ ଆମେ ଶାନ୍ତି ଅନୁଭବ କରିପାରିବା। ଭଲ ମନ ପାଇଁ ଭଲ ବିଚାର ଦରକାର, ଭଲ ବିଚାର ପାଇଁ ଭଲ ଆହାର ଦରକାର, ଭଲ ଆହାର ପାଇଁ ଭଲ ସଂସ୍କାର ଦରକାର, ଭଲ ସଂସ୍କାର ପାଇଁ ଭଲ ପରିବାରଟିଏ ଦରକାର। ଆସନ୍ତୁ ଗୋଟିଏ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂସ୍କାରିତ ଓ ଶୃଙ୍ଖଳିତ ଜୀବନ ଜିଇବାକୁ ଚେଷ୍ଟା କରିବା। ଦିନ ଆସିବ ସଂସାରରେ ସବୁ କିଛି ଥିବ, କିନ୍ତୁ ଆମେ ନଥିବା। ଆମେ ଏ ଦୁନିଆରେ ଚାଲିଯିବା ପୂର୍ବରୁ ଆସନ୍ତୁ ଗୋଟେ ସଂସ୍କାରପୂର୍ଣ୍ଣ ଜୀବନ ଜିଇବାକୁ ଚେଷ୍ଟା କରିବା। ଆମେ ସଂସ୍କାରୀ ମଣିଷଟିଏ ହେବା।